କ୍ରିକେଟ୍ ଫିଲ୍ଡରୁ ରାଜନୀତି ମଇଦାନ, ଏହା କିଛି ନୂଆ ଖେଳ ନୁହେଁ। ନିଜର ପ୍ରଥମ ଫାଷ୍ଟ କ୍ଲାସ୍ ମ୍ୟାଚ୍ରେ ଶୂନରେ ଆଉଟ୍ ହୋଇଥିଲେ ନୱାଜ ସରିଫ। ରାଜନୀତି ପିଚ୍ରେ ଇମ୍ରାନ ଖାନଙ୍କ ଭଳି ଅଲରାଉଣ୍ଡର ବି ତିଷ୍ଠି ପାରିଲେନି। ଚାଲିଛି କ୍ରିକେଟରଙ୍କ ରାଜନୀତି ଖେଳ। କେବଳ ପାକିସ୍ତାନ ନୁହେଁ, ଅନ୍ୟ ଦେଶରେ ବି କ୍ରିକେଟରମାନେ ରାଜନୀତି ମଇଦାନ। କ୍ରିକେଟ ଫିଲ୍ଡରୁ ରାଜନୀତି ମଇଦାନ, ଏଇଟା ଇମ୍ରାନ ଖାନଙ୍କ ଆଗରୁ ବି ଚାଲିଛି। ହେଲେ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ହୋଇପାରିଥିବା ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟର। ଆସନ୍ତୁ ଜାଣିବା ଏପରି କିଛି କ୍ରିକେଟ ଖେଳାଳିଙ୍କ ବିଷୟରେ ଯେଉଁମାନେ ରାଜନୀତି ମଇଦାନରେ ଚୌକା ଛକା ମାରିବାକୁ ଚେଷ୍ଟା କରୁଛନ୍ତି। ଇମ୍ରାନ ଖାନଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ନୱାଜ ସରିଫ ମଧ୍ୟ ଥିଲେ କ୍ରିକେଟ ଖେଳାଳି। ନୱାଜ ସରିଫଙ୍କ କ୍ରିକେଟ କ୍ୟାରିୟର ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ନୱାଜ ଜଣେ ଡାହାଣହାତି ବ୍ୟାଟ୍ସମ୍ୟାନ୍, ଯିଏକି 1973-74 ପାକିସ୍ତାନ ରେଳବାଇ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ ମ୍ୟାଚ୍ ଖେଳିଥିଲେ। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରୱେଜ୍ ବିପକ୍ଷରେ ଖେଳିଥିବା ପ୍ରଥମ ମ୍ୟାଚ୍ରେ ସେ ଶୂନରେ ଆଉଟ୍ ହୋଇଥିଲେ। ଭାରତରେ ଅନେକ କ୍ରିକେଟର ଅବସର ପରେ ରାଜନୀତି ମଇଦାନକୁ ଡେଇଁଛନ୍ତି, ନିର୍ବାଚନ ଲଢ଼ିଛନ୍ତି। ସଚିନ ତେନ୍ଦୁଲକର, ହରଭଜନ ସିଂଙ୍କ ଭଳି କିଛି ଖେଳାଳି ମନୋନୀତ ହୋଇ ରାଜ୍ୟସଭାକୁ ଯାଇଛନ୍ତି। ଗୌତମ ଗମ୍ଭୀର 2019 ନିର୍ବାଚନ ଜିତି ଲୋକସଭା ସଦସ୍ୟ ହୋଇଛନ୍ତି। ନବଜୋତ ସିଂ ସିଦ୍ଧୁ ସାଂସଦ ହୋଇଥିଲେ, ତାଙ୍କ କ୍ରିକେଟ ଓ ରାଜନୀତି ଉଭୟ ସବୁବେଳେ ଚର୍ଚ୍ଚାରେ। ଓପନର ଚେତନ ଚୌହାନ 2-2 ସାଂସଦ ହୋଇଥିଲେ। 1983 ବିଶ୍ୱ ବିଜେତା ଭାରତୀୟ ଟିମ୍ର ସଦସ୍ୟ କୀର୍ତ୍ତି ଆଜାଦ ରାଜନୀତିରେ ସଫଳ ହୋଇଥିଲେ ଓ 3 ନିର୍ବାଚନ ଜିତିଥିଲେ। 2009 ପୂର୍ବତନ କ୍ୟାପ୍ଟେନ ଅଜହରୁଦ୍ଦିନ ଉତ୍ତରପ୍ରଦେଶରୁ ନିର୍ବାଚିତ ହୋଇ ସଂସଦରେ ପହଞ୍ଚିଥିଲେ। ରାଜନୀତିରେ ନିଜ ଭାଗ୍ୟ ପରଖିଥିବା ଅନ୍ୟ କ୍ରିକେଟରଙ୍କ ମଧ୍ୟରେ ଅଛନ୍ତି ମନୋଜ ପ୍ରଭାକର, ବିନୋଦ କାମ୍ବଲି, ମହମ୍ମଦ କୈଫ। ଏହା ପୂର୍ବରୁ ମନସୁର ଅଲି ଖାନ ପଟୌଦି 2 ଲୋକସଭା ନିର୍ବାଚନ ହାରି ରାଜନୀତିରୁ ମନ ଫେରାଇ ନେଇଥିଲେ। 1937 ପଲଭାନକର ବାଲୁ ନାମକ ଜଣେ କ୍ରିକେଟର ଡକ୍ଟର ବିଆର୍ ଆମ୍ବେଦକରଙ୍କ ବିରୁଦ୍ଧରେ ମୁମ୍ବାଇ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ହାରିଯାଇଥିଲେ। ବାମହାତି ବୋଲର ବାଲୁ 1911 ଇଂଲଣ୍ଡ ବିରୁଦ୍ଧରେ ଖେଳିଥିବା ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟ ଥିଲେ। କ୍ରିକେଟରୁ ଅବସର ନେବା ପରେ ସେ ଦଳିତଙ୍କ ଉନ୍ନତି ପାଇଁ ରାଜନୀତିରେ ଯୋଗ ଦେଇଥିଲେ। ମଧ୍ୟପ୍ରଦେଶର ଗ୍ୱାଲିୟର ରାଜ ପରିବାରରୁ ଆସିଥିବା ମାଧବରାୟ ସିନ୍ଧିଆ 1990-1993 ପର୍ଯ୍ୟନ୍ତ BCCIର ସଭାପତି ଥିଲେ। ସେ ବିଭିନ୍ନ ପ୍ରଦର୍ଶନୀ ମ୍ୟାଚ୍ରେ ଖେଳିବାକୁ ଭଲ ପାଉଥିଲେ। ପୂର୍ବତନ ବ୍ରିଟିଶ ପ୍ରଧାନମନ୍ତ୍ରୀ ଆଲେକ୍ସ ଡଗ୍ଲାସ୍ ହୋମ୍ 1920 ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିଥିଲେ। ବାଂଲାଦେଶର ପୂର୍ବତନ ଅଧିନାୟକ ମସରାଫେ ମୁର୍ତ୍ତାଜା 2018 କ୍ରିକେଟରୁ ଅବସର ନ ନେଇ ନିର୍ବାଚନ ଲଢ଼ିଥିଲେ ଓ ଜିତିଥିଲେ। ସେ ପ୍ରଥମ ସକ୍ରିୟ କ୍ରିକେଟର ଭାବେ ବାଂଲାଦେଶ ସଂସଦର ସଦସ୍ୟ ହୋଇଥିଲେ। କ୍ରିକେଟ ଫ୍ୟାନ୍ମାନେ କୁହନ୍ତି କ୍ରିକେଟରେ ରାଜନୀତି ପୁରାୟ ନାହିଁ, କିନ୍ତୁ ରାଜନୀତିରେ କ୍ରିକେଟର ପ୍ରବେଶ ବହୁ ଆଗରୁ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।